ଆପଣଙ୍କୁ ଆଉ ଥରେ ହିମାଂଶୁ ଭୂଷଣ ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ମୋର ପୂର୍ବ ଭିଡ଼ିଓକୁ ଲାଇକ୍ କରିଛନ୍ତି ଏବଂ ବହୁ ମାତ୍ରାରେ ସେୟାର କରିଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଯେପରିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଡାଇବେଟିକ୍ ରୋଗ ଉପରେ ବିଭିନ୍ନ ପ୍ରକାର ଲକ୍ଷଣ ଉପରେ କହିଥିଲି, ଅତି ସରଳ ଭାଷାରେ ଗୋଟେ ସାଧାରଣ ଲୋକ କିପରି ବୁଝିପାରିବେ ସେଇ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ଏମିତି ଏକ ଗୋଟେ ରୋଗ ବିଷୟରେ ଆଲୋଚନା କରିବା ଯାହା ବର୍ତ୍ତମାନ ବିଶ୍ୱରେ ବ୍ୟାପି ଚାଲିଛି। ବିଶ୍ୱ କାହିଁକି, ସାରା ଭାରତ ବର୍ଷରେ ମଧ୍ୟ ସେଇ ରୋଗର ଭୟାବହତା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି ଘରେ ଘରେ ସେଇ ରୋଗର ବହୁଳ ପରିମାଣରେ ଦେଖାଯାଉଛି। ତ ସେ ରୋଗଟା କ'ଣ? ସେ ରୋଗଟା ଆଉ କିଛି ନୁହେଁ, ସେ ରୋଗ ହେଉଛି ଗ୍ୟାସ୍ ବା ତାକୁ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହିଥାନ୍ତି। ତ ଗ୍ୟାସ୍ ଆଉ ଗ୍ୟାଷ୍ଟ୍ରାଇଟିସ୍ ରୋଗର ଲକ୍ଷଣ କ'ଣ, ସେ ରୋଗ କିପରି ହୁଏ, କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଆସନ୍ତୁ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ ଯେପରି କହିଛି ଯେ ଯେକୌଣସି ରୋଗ ଆମ ଶରୀରରେ ହେଉଛି ସେଥିପାଇଁ ଦାୟୀ କେବଳ ହେଉଛନ୍ତି ଆମେ ନିଜେ। ତ ଆମେ ନିଜେ କେମିତି ନା ଆଜିର ବ୍ୟସ୍ତବହୁଳ ଜୀବନରେ ଆମ ପାଖରେ କାହା ପାଖରେ ସମୟ ନାହିଁ ନିଜ ଶରୀର ପ୍ରତି ଧ୍ୟାନ। ତ ଖାଲି ପେଟରେ ରହିଲେ ସାଧାରଣତଃ ଗ୍ୟାଷ୍ଟ୍ରାଇଟିସ୍ ହୋଇଥାଏ, ଏଇଟା ତ ସାଧାରଣ ଲୋକ ସମସ୍ତେ ଜାଣିଥାନ୍ତି। ତ ଜଣେ ପଚାରିବ ଖାଲି ପେଟରେ ରହିଲେ କିପରି ଗ୍ୟାଷ୍ଟ୍ରାଇଟିସ୍ ହୋଇଥାଏ, ତାର କାରଣ କ'ଣ, ସେ ବିଷୟରେ ଜାଣିବା ପାଇଁ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ବୁଝେଇବି କିପରି ସାଧାରଣ ଲୋକ କ୍ଷେତ୍ରରେ ବୁଝିପାରିବ ଯେ ଗ୍ୟାଷ୍ଟ୍ରାଇଟିସ୍ ରୋଗ କିପରି ହୋଇଥାଏ। ତ ଦେଖନ୍ତୁ, ଆମେ ଯେଉଁ ଖାଦ୍ୟକୁ ଖାଉଛେ ତାହା କିପରି ହଜମ ହେଉଛି। ଆମ ଖାଦ୍ୟ ଗଲା, ଖାଦ୍ୟରୁ ବେକ ପାଖରୁ ଗୋଟେ ନଳୀ ଯାଇଛି, ସେ ପାକସ୍ଥଳୀକି ଯାଇଛି, ପାକସ୍ଥଳୀରେ ଖାଦ୍ୟଟା ପଡ଼ିଲା, ପାକସ୍ଥଳୀ ଖାଦ୍ୟକୁ ହଜମ କଲା, ତା ଡିଓଡେନାଲ ବା ଅନ୍ୟାନ୍ୟ ଇଏ ଭିତରେ ଦେଇକରି ଆମର ଝାଡ଼ା ଆକାରରେ ବାହାରି ପଡ଼ିଲା। ତ ଏଇଟା ହେଲା ପ୍ରୋସେସ୍। ଏହାଦ୍ୱାରା କ'ଣ ଆମେ ଶକ୍ତି ପାଇଲେ ଏବଂ ଆମର ଯେକୌଣସି କାମ କରିବାରେ ଦକ୍ଷତା ଆମର ବୃଦ୍ଧି ପାଇବ। ତ କ'ଣ ହୁଏ ଆକ୍ଚୁଆଲି, ତା ପେଟ ଭିତରେ ଯେଉଁ ଖାଦ୍ୟ ଯାଏ, ଆମେ ତ ଭାତ, ଡାଲି, ମାଛ, ମାଂସ ଖାଉଛେ, ତ କ'ଣ ହୁଏ? ତ କ'ଣ ହୁଏ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମ ପାକସ୍ଥଳୀକୁ ଯାଏ ଏବଂ ପାକସ୍ଥଳୀରେ କ'ଣ ହୁଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନାମକ ଏକ ଅମ୍ଳ ଜାତୀୟ ଜିନିଷ କ୍ଷରଣ କରେ। ସିଏ କ'ଣ କରେ, ସେ ଖାଦ୍ୟକୁ ଜାଳେ ବା ପୋଡ଼େ, ଯାହାଦ୍ୱାରା ଆମକୁ ଶକ୍ତି ବା ଉର୍ଜା ମିଳେ, ଆମେ ଯେକୌଣସି କାମ କରିଥାଉ। ତ ଗ୍ୟାଷ୍ଟ୍ରାଇଟିସ୍ ରୋଗୀ କ୍ଷେତ୍ରରେ ତ କ'ଣ ହେଇଥାଏ ଦେଖନ୍ତୁ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଅମ୍ଳ ଜାତୀୟ ଜିନିଷଟା ସିଏ ଆମ ପାକସ୍ଥଳୀରେ ସମୟକୁ ସମୟ କ୍ଷରଣ ହେବା କଥା ହେବ। ଯଦି ଆପଣ ଖାଲି ପେଟରେ ରହିବେ ତ କ'ଣ ହେବ ନା, ଆପଣ ଖାଲି ପେଟରେ ଅଛନ୍ତି ତ ସେ ଅମ୍ଳଟା କ୍ଷରଣ ହେଲା, ତ ଅମ୍ଳଟା କେଉଁଠି ପଡ଼ିବ ନା ଯେଉଁ ପାକସ୍ଥଳୀର ଭିତର ପାର୍ଶ୍ୱ ଗୋଟେ ଲେୟାର ଥାଏ, ତାକୁ ଆମର ମୁଁ ଆପଣଙ୍କୁ ଯେପରି କହିଛି ଭଗବାନ କେବେ ବି ନିଷ୍ଠୁର ନୁହନ୍ତି, ବିଭିନ୍ନ ପ୍ରକାର ଜିନିଷ କରିଛନ୍ତି, ସେଇଟା କୁହନ୍ତି ପ୍ରୋଟେକ୍ଟିଭ୍ ଲେୟାର। ସେ ଆମକୁ ପ୍ରୋଟେକ୍ସନ୍ ଦିଏ ସେ ଲେୟାରଟା। ଯଦି ଆପଣ ନ ଖାଉଛନ୍ତି ତ ସେ ପ୍ରୋଟେକ୍ସନ୍ ଲେୟାରକୁ ସେ ଅମ୍ଳଟା ନଷ୍ଟ କରିବ, କାରଣ ଅମ୍ଳଟା ଏସିଡ୍ଟା ସବୁବେଳେ ଜାଳିଦିଏ, ତ ସେ ଜିନିଷକୁ ନଷ୍ଟ କରିବ। ସବୁ ଜିନିଷର ଗୋଟେ ସୀମା ଥାଏ। ତ ସେ କେତେ ଦିନ ସେ ପ୍ରୋଟେକ୍ଟିଭ୍ ଲେୟାରଟା ଆପଣଙ୍କ ବିନା ଖାଲି ପେଟରେ ରହିଲେ କେତେ ଦିନ ଯାଏ ସମ୍ଭାଳିବ? ସେ ଆସ୍ତେ ଆସ୍ତେ କ'ଣ ହୁଏ, ଯେତେବେଳେ ଆପଣ ମାନଙ୍କର ଖାଦ୍ୟ ଖାଇନାହାନ୍ତି, ଏସିଡ୍ କ୍ଷରଣ ହେଲା, ସେ ପ୍ରୋଟେକ୍ଟିଭ୍ ଲେୟାରକୁ ଜଳିବା ପୋଡ଼ିବା ଆକାରରେ ସାହାଯ୍ୟ କଲା। ତ ପ୍ରୋଟେକ୍ଟିଭ୍ ଲେୟାର ପୋଡ଼ିଗଲା, ଆପଣଙ୍କର ହେଇଗଲା ଅଲସର। ଅଲସର ତ ପେଟରେ ଘା। ତ ଏଇଟା ଗୋଟେ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ। ଇଏ ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଲେ ଆପଣଙ୍କର କ'ଣ କ'ଣ ଜାଣିବେ, କେମିତି ଆପଣ ସାଧାରଣ ଲୋକ କିପରି ଜାଣିବେ ଯେ ମୋତେ ମୋ ପେଟରେ ଘା ହେଇଛି? ଆପଣଙ୍କର ଝାଡ଼ାଟା କଳା ରଙ୍ଗର ଦେଖାଯିବ, ଯାହାକୁ କୁହନ୍ତି ବ୍ଲାକ୍ ଷ୍ଟୁଲ୍। ଯଦି ବ୍ଲାକ୍ ଷ୍ଟୁଲ୍ ହେଉଛି ବା କଳା ରଙ୍ଗର ଝାଡ଼ା ହେଉଛି, ତାହେଲେ ପେଟରେ ଅଲସର ଥିବାଟା ନିଶ୍ଚିନ୍ତ। ତେଣୁ ଆପଣ ଏଣ୍ଡୋସ୍କୋପି କରିବେ, ଅଲ୍ଟ୍ରାସାଉଣ୍ଡ କରିବେ ଏବଂ ଆପଣ ସେଥିରେ ଜାଣିପାରିବେ। ଆଉ କିଛି ଲୋକ ଆସନ୍ତି, କୁହନ୍ତି ମୋର ଛାତି ଜଳାପୋଡ଼ା ହେଉଛି, ମୋର ହାର୍ଟଟା କ'ଣ ଖରାପ ହେଇଗଲା କି? ତ ଡାକ୍ତର ପାଖକୁ ଆସିବେ, ଡାକ୍ତର କ'ଣ କରିବ, ଗୋଟେ ଇସିଜି କରିବ। ସତରେ କ'ଣ ଛାତି ଜଳାପୋଡ଼ା ହେଉଛି, ହାର୍ଟ ଫାର୍ଟ ଖରାପ ହେଇଯାଇଛି, ତେଣୁ ଆମେ ଗୋଟେ ଇସିଜି କରିବୁ। ତ ଇସିଜିରେ କ'ଣ ବାହାରିବ? ଇସିଜିରେ କିଛି ବାହାରିବ, ଇସିଜି ନର୍ମାଲ। ତ ଏଇଟା କିପରି ହୁଏ, ଛାତି ଜଳାପୋଡ଼ା ଯେଉଁ ହୁଏ କିପରି ହୁଏ ସେ ବିଷୟରେ ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଛାତି ଜଳାପୋଡ଼ା ସହିତ ଆପଣ କିଛି ପେସେଣ୍ଟ, କିଛି ବାର ରୋଗୀ ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରନ୍ତି, ମୋର ଆଜ୍ଞା ଛିପଟା ପୁରା ଫେଣ ଫେଣ ଛିପ ବାହାରୁଛି, ଆମ୍ବିଳା ହାକୁଡ଼ି ଲାଗୁଛି, ମୋ ଛାତି ଜଳାପୋଡ଼ା ହେଉଛି, ମୋ ମୁଣ୍ଡ ବୁଲେଇ ଦେଉଛି। ଏସବୁ କ୍ଷେତ୍ରରେ ଏହା କିପରି ହେଇଥାଏ? ତ ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଏସିଡ୍ ଜାଳୁଛି। ତ ସେଇ କ୍ଷେତ୍ରରେ କ'ଣ ହୋଇଥାଏ, ଆମେ ପାଟିରେ ଖାଦ୍ୟ ଖାଇଲେ ଆମ ପାଟିରୁ ଯେଉଁ ଗୋଟେ କେନାଲ ବା ଗୋଟେ ନଳୀ ଯାଇଛି ପାକସ୍ଥଳୀ, ସେ ନଳୀରେ ସେ ନଳୀରେ କ'ଣ ଅଛି? ମନେକର ଏଇ ହେଲା ସେ ନଳୀଟା, ଏଇ ନଳୀରେ ଜିନିଷ ଯାଉଛି। ତ ଏଇ ନଳୀରେ କ'ଣ ହେଇଛି ନା ଛୋଟ ଛୋଟ ଚୁଟି ଭଳିଆ ବା କେଶ ଭଳିଆ ଜିନିଷ ଅଛି, ଯାହା କୁହନ୍ତି ସିଲିଆ। ସେମାନଙ୍କର କାମ ହେଲା ସେ ପୁରା ତାର ନଳୀ ଚାରିପାଖ ଯାକ ଅଛନ୍ତି। ଆପଣ ଯେଉଁ ଖାଦ୍ୟଟା ଖାଇଲେ ତାଙ୍କର କାମ ହେଲା ସେ ସବୁବେଳେ ଖାଦ୍ୟଟାକୁ ତଳକୁ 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 ନେଇକି ପାକସ୍ଥଳୀ ପାଖରେ ପହଞ୍ଚିବେ। କିନ୍ତୁ ଯାହାର ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଇଥିବ ତା କ୍ଷେତ୍ରରେ କ'ଣ ହେବ ନା ସେ ଯେଉଁ ଅମ୍ଳ, ସେ ଅମ୍ଳ ଯେଉଁ ଆସି ଆସି ଆସ୍ତେ ଆସ୍ତେ କ'ଣ ଉପରକୁ ଉଠିବ, ସେ କ'ଣ କରିବ, ସେ ହେୟାର ଲାଇକ୍ ଷ୍ଟ୍ରକ୍ଚରକୁ ଜାଳି ପୋଡ଼ି ନଷ୍ଟ କରିଦିଏ ବା ତାର ଶକ୍ତି କମିଯାଏ, ସେ ଆଉ ତାକୁ ତଳକୁ ପଠେଇ ପାରେନି, ସେଟା ଉପରକୁ ପଳେଇ ଆସେ, ଯାହାଫଳରେ କି ଆପଣଙ୍କୁ ଆମ୍ବିଳା ହାକୁଡ଼ି ଲାଗେ, ଆପଣଙ୍କ ଛିପଟା ପୁରା ଫେଣ ଫେଣ ଛିପ ବାହାରେ ପାଟିରୁ ଏବଂ ଆପଣଙ୍କ ଛାତି ଜଳା ପୋଡ଼ା। ଏଇଟା କହନ୍ତି ହାର୍ଟ ବର୍ନ ଡିଜିଜ୍। ଏଟା ଆକ୍ଚୁଆଲି ସିଭିୟର ଗ୍ୟାଷ୍ଟ୍ରାଇଟିସ୍ କ୍ଷେତ୍ରରେ ହେଇଥାଏ। ତ ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ ଗୁଡ଼ିକ କ'ଣ ନା ଗ୍ୟାଷ୍ଟ୍ରାଇଟିସ୍ର ପ୍ରଥମ ଲକ୍ଷଣ ହେଲା ଆପଣଙ୍କର ପେଟ ଫୁଲିକି ରହିବା। ଆପଣ ଯାହା ଖାଉଛନ୍ତି ପେଟ ପୁରିଲା ଲାଗୁଛି, ଖାଇବାକୁ ଇଚ୍ଛା ହେଉନି, ଆପଣ ଖାଉଛନ୍ତି ହଜମ ହେଉନି। ଆଉ ଗୋଟିଏ କ୍ଷେତ୍ରରେ ଆଜ୍ଞା, ଯଦି ମନେକର ଜଣେ ଆଲକୋହଲ ପିଉଛି ଅଧିକା, ତାର ଲିଭର ସୋରିଆସିସ୍ ଅଛି, ସେ କ୍ଷେତ୍ରରେ ବି ପେଟ ଫୁଲିକିରି ରହିଥାଏ। ସେ ବିଷୟରେ ଆମେ ନିଶ୍ଚିତ ଗୋଟେ ଭିଡ଼ିଓ କରିବା, ଲିଭରର କ'ଣ କାମ ଅଛି, ଲିଭରର ଖରାପ ହେଲେ କ'ଣ ହୁଏ, ସେ ବିଷୟରେ ଆମେ ନିଶ୍ଚିତ ଭିଡ଼ିଓ କରିବା। ମୁଁ ଚାହୁଁଛି ଆପଣମାନେ ବହୁତ ସରଳ ଭାଷାରେ ବୁଝନ୍ତୁ ଜିନିଷ ଗୁଡ଼ିକ। ତ ଆଜିର ବ୍ୟସ୍ତବହୁଳ ଜୀବନରେ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଦେଖନ୍ତୁ ଆଜ୍ଞା, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ର ଦାମ 5 ଟଙ୍କା, ଆପଣ ଖାଇଦେଇ ପାଣି ପିଇ ଦେଇ ପଳାଉଛନ୍ତି, କିନ୍ତୁ ଯଦି ଆପଣ ସକାଳେ 5 ଟଙ୍କାର ଜଳଖିଆ କରିବେ ହୁଏତ ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ରୋଗ ହେବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜକୁ, ମୋର ଏମିତି ଜଣେ ସାଙ୍ଗ ଅଛନ୍ତି ଯିଏକି ସେ ସବୁବେଳେ ଖାଇବେନି, ଖାଲି ପେଟରେ ରହିବେ, କହିବେ ମୁଁ ଗୋଟେ ପତଳା। ସେମିତି ହୁଏ ନାହିଁ। ଯଦି ଆପଣ ଡାଏଟିଂ କରୁଛନ୍ତି, ଡାଏଟିଂର ତାର ମାନ ମାପଦଣ୍ଡ ଅଛି। ଆପଣ ଗୋଟେ ଭଲ ନ୍ୟୁଟ୍ରିସନାଲ ଡକ୍ଟର ପାଖକୁ ଯାଆନ୍ତୁ ଏବଂ ତାଙ୍କ ପାଖରେ ଡାଏଟିଂର କିପରି ମୁଁ ଡାଏଟିଂ କରିବି, ମୋର ଏତିକି କିଛି ଓଜନ କମିବି, ସେମାନେ ଆପଣଙ୍କୁ ପ୍ରେସକ୍ରିପସନ୍ କରିକି ଦେବେ। ତ ଆପଣ ଆଜି ଖାଇବେନି, ଖାଲି ପେଟରେ ରାତିରେ ଶୋଇଯିବେ, ସକାଳକୁ ପାଣି ପିଇଦେବେ, କହିବେ ମୁଁ ଡାଏଟିଂ କରୁଛି, ମୋର ଓଜନ। ସେମିତି ହେଲେ ଆପଣ ବହୁତ ବଡ଼ ରୋଗର ଶିକାର ହେଇପାରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ ବିଷୟରେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ, ନମସ୍କାର।